ସ୍ଥାनीय ପାଟଣା ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଟାଙ୍ଗରପଡ଼ାର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ସଭା ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପାଟଣା ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଅଶ୍ୱିନୀ କୁମାର ନାୟକ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ବିକାଶ କୁମାର ପୃଷ୍ଟି ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ବର୍ଷିଆନ ଶିକ୍ଷାବିତ କୈଳାସ ଚନ୍ଦ୍ର ବାରିକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ହିତୋପଦେଶ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ତହସିଲଦାର ପାଟଣା ରବିଶଙ୍କର ହେମ୍ବ୍ରମ, ପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଅମାନ, ଆଞ୍ଚଳିକ ମହାବିଦ୍ୟାଳୟ ପାଟଣାର କ୍ରୀଡ଼ା ଶିକ୍ଷକ କ୍ୟାପ୍ଟେନ୍ ଧର୍ମେନ୍ଦ୍ର କୁମାର ସାହୁ, ଟାଙ୍ଗରପଡ଼ା ଗ୍ରାମ ସରପଞ୍ଚ ଅନିରୁଦ୍ଧ ନାୟକ, ସମିତି ସଭ୍ୟ ଭାଗବତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଟାଙ୍ଗରପଡ଼ା କ୍ଲଷ୍ଟରର ସିଆରସିସି ବେଣୁଧର ସେଠୀ, ଯମୁନାପଛି କ୍ଲଷ୍ଟରର ସିଆରସିସି ସୁନନ୍ଦ କୁମାର ସାହୁ, ଟାଙ୍ଗରପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୋପବନ୍ଧୁ ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମେଶ୍ୱର ପାରିକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସହକାରୀ ଶିକ୍ଷକ ପ୍ରଫୁଲ୍ଲ କୁମାର ଜେନା, ଶିକ୍ଷୟିତ୍ରୀ ବୈଜୟନ୍ତୀ ବେହେରା, ଦୀପାଲି ଅପରାଜିତା ପରିଡ଼ା, ଦେବସ୍ମିତା ପଲେଇ, ଇପ୍ସିତା ପରମାଣିକ, ସହଯୋଗ ଶିକ୍ଷକ ବାରିକ ପ୍ରମୁଖ ସହଯୋଗ କରିଥିଲେ। ସନ୍ଧ୍ୟାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପିଲାମାନଙ୍କ ସ୍ୱାସ୍ଥ୍ୟ ଉପରେ ପ୍ୟାକେଟ୍ ଜଙ୍କ ଫୁଡ୍ର କୁପ୍ରଭାବ ସମ୍ବନ୍ଧିତ ନାଟକ ମୋ ପୁଅ ଯାଇଛି ଜହ୍ନରାଇଜ ଦର୍ଶକମାନଙ୍କୁ ଆବିର୍ଭୂତ କରିଥିଲା।